କାର୍ତ୍ତିକ ମାସର ମହତ୍ତ୍ୱ। କାର୍ତ୍ତିକ ମାସ ପୂଜା, ଧାର୍ମିକ କାର୍ଯ୍ୟକଳାପ, ଧ୍ୟାନ ପାଇଁ ସ୍ୱତନ୍ତ୍ର। କାର୍ତ୍ତିକ ହେଉଛି ଚତୁର୍ମାସର ଶେଷ ମାସ। ଏହି ମାସରେ ଭଗବାନ ବିଷ୍ଣୁ ତାଙ୍କର 4 ମାସର ଯୋଗ ନିଦ୍ରାରୁ ଜାଗ୍ରତ ହୁଅନ୍ତି। ଯେଉଁଦିନ ଭଗବାନ ହରି ଯୋଗ ନିଦ୍ରାରୁ ଜାଗ୍ରତ ହୁଅନ୍ତି, ସେହି ଦିନକୁ ଦେବ ଉତ୍ଥାନ ଏକାଦଶୀ କିମ୍ବା ଦେବ ଉତ୍ଥାନୀ କୁହାଯାଏ। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଏବଂ ତୁଳସୀ ମାତାଙ୍କୁ ପୂଜା କରିବା, ଗଙ୍ଗାରେ ସ୍ନାନ କରିବା ଏବଂ ଦୀପ ଦାନ କରିବା ଦ୍ୱାରା ଶୁଭ ଫଳ ବହୁଗୁଣିତ ହୁଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମସ୍ତଙ୍କ ପାଇଁ ଆଲୋକର ଉତ୍ସ ସୂର୍ଯ୍ୟ ଦେବତା ଏହି ମାସରେ ତାଙ୍କର ନୀଚ ରାଶି ତୁଳାରେ ବାସ କରନ୍ତି, ଯାହା ଆଲୋକ ହ୍ରାସ ଏବଂ ନକାରାତ୍ମକ ଶକ୍ତି ବୃଦ୍ଧି କରେ। ତେଣୁ ଏହି ମାସରେ ଦୀପ ଜାଳିବା ଦ୍ୱାରା ନକାରାତ୍ମକ ଶକ୍ତି ହ୍ରାସ ପାଏ ଏବଂ ସକାରାତ୍ମକ ଶକ୍ତିକୁ ପ୍ରୋତ୍ସାହିତ କରେ। ପୁରାଣ ଅନୁସାରେ ଏହି ମାସରେ ଭଗବାନ ବିଷ୍ଣୁ ନାରାୟଣ ରୂପରେ ଜଳରେ ବାସ କରନ୍ତି। ତେଣୁ କାର୍ତ୍ତିକ କୃଷ୍ଣ ପ୍ରତିପଦାଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତିଦିନ 132 ଥର ସୂର୍ଯ୍ୟ ଉଦୟ ପୂର୍ବରୁ ନଦୀ କିମ୍ବା ପୁଷ୍କରିଣୀରେ ନିୟମିତ ସ୍ନାନ କରିବା ଦ୍ୱାରା ଅନନ୍ତ ପୁଣ୍ୟ ମିଳିଥାଏ। ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସରେ ପ୍ରତିଦିନ ଗୀତା, ଭାଗବତ ପାଠ କରୁଥିବା ବ୍ୟକ୍ତି ଅନନ୍ତ ପୁଣ୍ୟ ପ୍ରାପ୍ତ କରନ୍ତି।